हेलो हाय गुड मॉर्निंग वेलकम माय यूट्यूब चैनल। जय श्री राम, जय श्री राम, जय श्री हनुमान, जय मां सिमरन। समस्तଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜିଠାରୁ ଆମର ଗାଁରେ ହନୁମାନ ପୂଜା ପ୍ରତିଷ୍ଠା ଷ୍ଟାର୍ଟିଂ ହେଇଗଲା। ତ ଆପଣମାନଙ୍କୁ ମୁଇଁ ଭିଡ଼ିଓଟା ଅପଲୋଡ଼ କରିଛେ। ତ ଆପଣମାନେ ଭିଡ଼ିଓଟା ଦେଖିକରି କେନ୍ତା লাগବା କମେଣ୍ଟରେ बताबे। ଆଉ ଆଗକେ ତାର ଆଗକେ ବି ଆହୁରି ବହୁତ ଭଲ ଭଲ ଭିଡ଼ିଓ ମୁଇଁ କରବା ଲାଗି ଆଶା କରୁଛେ ମୋର ଭିଡ଼ିଓକେ ଆପଣମାନେ ଜଲ୍ଦି ଆହୁରି ବହୁତ କରବେ। ସମସ୍ତେ ସମସ୍ତେ ଦେଖିକି ଦେଖୁନ୍ ଆଜି ଭିଡ଼ିଓ କେନ୍ତା ଲାଗୁଛି ଆପଣମାନେ। ତ ଦେଖୁନ୍ ଏଇଟା ଆମର ଶୋଭାଯାତ୍ରା ଲାଗି ବାହାରିଗଲେ ଆମର ସମସ୍ତେ ବହୁତ ଖୁସି ଅଛନ୍ତି ଶୋଭାଯାତ୍ରାରେ। ତ ସମସ୍ତେ ଏଇଟା ରେଡ଼ି ହେଇକରି ଯାଉଛନ୍। यार पर एटा रामसी मंदिर हनुमान मंदिर देखुन केते बढ़िया दिशुची। समस्ते लाइन होकर खड़ा होइछन। तो आहुरी केते सुंदर दिशुची। आपण माने भी आसुन हनुमान यात्रा रे माने एंजॉय करें मस्ती करें। देखुन आशीर्वाद वीडियोटा देखिदेन पूरा। देख
खाली Thank you.